नमस्कार आम स्वतंत्र उपस्थापना संघर्षर अन्य नाम द्रौपदी को स्वागत जनाउछि मुचिन्मयी। तबे गत काली ठारु द्रौपदी मुर्मू को नहीं सबुठी चर्चा एवं सबुठी आलोचना एवं तांको पाई आज ओडिशा गौरवान्वित होउछि कारण प्रथम आदिवासी महिला हिसाब रे से वर्तमान एनडीए तरफ राष्ट्रपति प्रार्थी घोषणा होती। रायरंगपुर रायसेना हिल ओडिशार आदिवासी नेत्री तथा झारखंडर पूर्वतन राज्यपाल द्रौपदी मुर्मू होती एनडीए राष्ट्रपति प्रार्थी। द्रौपदी मुर्मू को राष्ट्रपति प्रार्थी भाव घोषणा करिसेंती बीजेपी राष्ट्रीय सभापति जेपी नड्डा। जड़े आदिवासी नेत्री भाव एनडीए राष्ट्रपति प्रार्थी करथिबा बेले यहाँ समस्ते स्वागत करिसेंती। प्रधानमंत्री नरेन्द्र मोदी, मुख्यमंत्री नवीन पटनायक, केन्द्र शिक्षामंत्री धर्मेन्द्र प्रधान और राज्य बीजेपी सभापति समीर महा ट्वीट करी द्रौपदी मुर्मू को शुभेच्छा जणाइछन्ति। ओडिशार आदिवासी महिला होइछन्ति एनडीए पक्षरु राष्ट्रपति प्रार्थी। द्रौपदी मुर्मू को घर ओडिशा मयूरभंज जिलार रायरंगपुर। राजनीति क्यारियर मध्यरे से दुई थर विधायक और बीजेपी बीजेडी मिलित सरकार रे मंत्री भाव कार्य करिछन्ति। या सहित 2015 रु 2021 जाय झारखंड राज्यपाल रहिछन्ति। तेणु जणे आदिवासी नेत्री भाव एनडीए तांकु राष्ट्रपति प्रार्थी करिछे। केन्द्रीय नेतृत्व एभली निष्पत्ति को राज्य बीजेपी पक्षर स्वागत करा जाइछि। अनपटे द्रौपदी मुर्मू राष्ट्रपति प्रार्थीत्व को नहीं प्रधानमंत्री मध्य ट्वीट करिछन्ति। द्रौपदी मुर्मू निज जीवन को समाज सेवा तथा गरीब अवहेलित वर्गर लोकंक सशक्त करिबारे उत्सर्ग करिछन्ते एवं तांकर समृद्ध प्रशासनिक अभिज्ञता थिबा बळे से जणे महान राष्ट्रपति हेबे बोली प्रधानमंत्री निज ट्विटर रे मध्य उल्लेख करिछन्ते। एवं सबुठ गुरुत्वपूर्ण होउछि तांक संघर्षर कहानी। बोधहुए तांक संघर्षर कहानी जे एते हस हस मुख भितरे पछपटे एते सबु कष्ट लुचि रहिथिबो ए कथा केही अनुमान करिनथिबे। किंतु 1985 मसीहा जून 20 तारीख में मयूरभंज जिलार कुसुमी ब्लक उपरबड़ा गाँव में से एक सांताल परिवार रे जन्मग्रहण करते। बापा बीरंची नारायण टुडु थे मयूरभंज राजा दरबार में जड़े कर्मचारी। गाँव प्राथमिक स्कूल रे सप्तम श्रेणी पर्यंत पाठ पढ़ी 1970 भुवनेश्वर आसी यूनिट 2 बालिका हाईस्कल मैट्रिक और रमादेवी महाविद्यालय उच्चशिक्षा शेष करते। आ सबुठ कष्टकर कथा थिला जे सेतबळे जो अर्थ अभाव रही सेतबळे मात्र 10 टंका से मासकु घरु आणुथिले खर्च करबा पई बा पढ़ा बाबदरे। एवं 1979 मसीहा रे सचिवालय रे चाकरी जीवन आरंभ करथिले कुसुमी ब्लॉक को पहाड़पुर गाँव श्यामचरण मुर्मू को बाहा परे द्रौपदी टुडू बा द्रौपदी मुर्मू से पलटी जाइथिले। पारिवारिक कारण सरकारी चाकरी मध्य छाड़ी 1994 रायरंगपुर अरविंद पूर्णांग शिक्षा केन्द्र में शिक्षकता करते। राजनीति को ओह्ल रायरंगपुर एनएससी काउनसिलर उपाध्यक्ष भाव कार्य करते। 2000 मसीह रायरंगपुर विधानसभा आसन बीजेपी टिकट रे ओडिशा विधानसभा को से निर्वाचित होती। सेतबेले ओडिशार बीजेडी बीजेपी मेंट सरकार थिला। मुख्यमंत्री नवीन पटनायक मंत्रिमंडल 2000 मसीह 2002 पर्यंत वाणिज्य परिवहन मंत्री भाव से दायित्व तुलाइले। दुख मनीष को शक्तिशाली करे एवं लुह शिखाए बंचिबार कला एक था द्रौपदी मुर्मू ही वर्तमान शिखाऊंट। आ मात्र पाठ पढ़ा बेले 10 टंका घर आसे मसकु एवं जीवन झड़ भितरे अंटा सड़खी ठिया हाबा को पड़े एक को शिखाई द्रौपदी मुर्मू। दुख जंत्रणार छाई आलुओ भितरे ऊपर को उठवा संभव ए सबू प्रतिफलित हो राष्ट्रपति प्रार्थी द्रौपदी मुर्मू जीवन में। मयूरभंज जिला बामन घाटी उपखंड कुसुमी ब्लक अख्यात तो आदिवासी पल्ली उपरबेड़ा उपात गाँव में 1985 एक सांताल पर जन्म होते द्रौपदी। बापा बीरंची नारायण टुडु थे मयूरभंज राजा दरबार में जड़े कर्मचारी। आर्थिक अवस्था एत सुचल नाला से समय रे आदिवासी झील मैंने पाठ पढ़ा एत आग्रह नी सुजोग ना बाबदे अधिक आलोचना करवा आम सहित रंजन जोड़ी होती बारीपदारु मयूरभंज आम प्रतिनिधि रायरंगपुर रु सहित शत्रुपा अच्छा रमादेवी महिला विश्वविद्यालय निकट रे परिसर रे से जेहेतु जड़े आदिवासी महिला ममता जो मुर्मू कथा बा खास कर द्रौपदी मुर्मू से कौन रोची खास कर युवती मान रियाक्शन कौन आसू छात्र छात्री कौन रियाक्शन आसुच्च बाबद जानापी शत्रुपा निकट को जवा शत्रुपा वर्तमान अपना रमादेवी महिला विश्वविद्यालय अच्छा छात्री माने कौन वर्तमान रिएक्शन रखुं कारण जड़े महिला हिसाब रे वर्तमान आदिवासी महिला जीवन रे अनेक संघर्ष करवाई 10 टंकारे मात्र मासक 10 टंका खर्च करुले पाठ पढ़ा बाबद ये सबू संघर्ष भितर आज से
शीर्षरे पहुंचि पारुछन्ति बा राष्ट्रपति प्रार्थी हिसाब से एनडीए आज घोषणा करिछे कोन रिएक्शन आसुछि पिलामानक ठारु देखन्तु चिन्मयी शिक्षयत्री जो द्रौपदी मुर्मूं कथा एवं चर्चा को आसी शिक्षयत्री पद शिक्षयत्री ठू राजनीति राजनीति विधायिका विधायिका मंत्री मंत्री राज्यपाल राज्यपाल वर्तमान राष्ट्रपति पदवीपाई ना घोषणा हो सब बड़ कथा है यही रमादेवी विश्वविद्यालय दिने से पाठ पढ़ुते यू निजर जो रही शिक्षा जो रही यू आरंभ करते ये पाठ पढ़ी उच्च शिक्षा यू से लाभ करते निहाती भाव में सारा ओडिशा सहित रमादेवी विश्वविद्यालय जो रही एक गर्वर कथा रही आम कि छात्री प्रतिक्रिया ने सीधा सड़ख भाव द्रौपदी मुर्मू आपण कॉलेज जड़े छात्री थे वर्तमान राष्ट्र राष्ट्रपति पदवीपाई ना घोषणा मानने नोमिनेसन हम तो कौन कहे या कि आपण मान मनरे केसाह रही आपण कौन गोटे के गर्वर विषय रही जेहेतु आम रमादेवी महिला विश्वविद्यालय छात्री अटू से आम बहुत गर्व अनुभव करे आम पुरतन छात्री अटंती आम रमादेवी महिला विश्वविद्यालय तापर से परवर्त समय से जो राष्ट्रपति भाव चयन हे आगे घोषणा करें बहुत गर्व अनुभव करें बहुत खुशी भी अच्छा आम भितर बहुत उत्साह भी अच्छी आम आमपाई ये बहुत गर्वर विषय ये गोटे आम आम बहुत किसी शिक्षा लाभ भी करूँ लाइफ से बहुत स्ट्रगल कर पदवी में जाइए राष्ट्रपति भाव चयन जो छोट कथ भी नुहे यहाँ बहुत बड़ कथ बहुत बड़ विषय आम बहुत गर्व अनुभव कर मैडम कौन कहे जो कहले गर्व उत्साह समस्त मनरे देखा मिली ए कॉलेज से छात्री थे जदि कह जीवन जो रही संघर्षमय कहानी आम समस्ते देखीचे कि भाव में गोटे छोट आदिवासी परिवार से आसी दस टाँ प्रतिमास दि जाऊला खर्चपाई एवं राष्ट्रपति को जा सब बड़ कथा संघर्षमय जीवन समस्त गोटे प्रेरणार उत्स पलटि आपण कॉलेज सब बड़ कथा आपण कॉलेज से रही पुरातन छात्री कौन कहे जेहेतु से आम कॉलेज को रिप्रेजेंट करते बड़ सेंट्रल गवर्नमेंट जगार तो मुझे बहुत खुशी अच्छी आम समस्त इंस्पिरेशन भाव में कम करेतु से गोटे टीचर रू फेर विधायक होन से राज्यपाल होते परिश्रम करेवल पहुँची तो आम समस्ते बहुत गर्व अनुभव करम कॉलेज भी नुहे मुझे भावुचे समस्त ओडिशावासी भी गर्व अनुभव करुवे मैडम कौन कहे ये कॉलेज यही कॉलेज के वर्ष है मानते पाठ पढ़ुंट आई कॉलेज जीवनी कहानी निहाती भाव में आपंकर जो रही लेक्चर मानु शुणी जो रही जो पुरतन जो अध्यापक अध्यापिका ठार् आरंभ करो टीचर रही सब बड़ कथा यही कॉलेज से छात्री केमती लगुच मुझे बहुत अच्छा लग रहा है कि वो हमारे कॉलेज में पढ़ रही थी पहले पढ़ती थी और अभी एनडीए की राष्ट्रपति के लिए चयनित हुई है और ये हमारे लिए बहुत बड़ी बात है वो हमारे प्रेरणा है निहाती भाव में देखु जो छात्र छात्री मैंने जो छात्री मैंने रही से माने गोटे कथा कहते कि आमपाई गर्व आउ गौरव कथा ओडापी ये गर्व गौरव सहित रमादेवी जो रही रमादेवी विश्वविद्यालय ये सब गर्वर विषय कहीं ये से निजर उच्च शिक्षा जो रही थे उच्च शिक्षा यू लाभ करकेर संघर्षमय जीवन तर संघर्षमय कहानी जो रही गोटे छोट आदिवासी पर मयूरभंज जिलार छोट सांतल पर आसवा आदिवासी पर आसिकी पाठ पढ़ा शिक्षयत्री होगापर राजनीति को ओल्लैवा राजनीति में एक लंबा समय पर्यंत राजनीति में रहा और वर्तमान ना जिते द्रौपदी मुर्मू जीवनी संघर्ष कहानी ये प्रति महिला महिला निश्चित भाव में प्रेरणा जोगाइब परवर्त समय फेर भी आलोचना करवा आ छात्री सहित रंजन रही आम प्रतिनिधि रायरंगपुर रंजन वर्तमान द्रौपदी मुर्मू बासभवन सम्मुखर दृश्य कौन रही केते मात्र रे तांको शुभेच्छु माने वर्तमान तांको पाक निकट को प्रशंसापाई बा शुभेच्छा देवापाई आसुचंती आउ या भितर कथा होची तांको संघर्षर कहानी निश्चिंत भाव रे अंचलवासी अति निकट रु परखिथिबे निश्चित पक्ष चिन्मय देखते जमी भाव में कहते आप
ଯେତେ ସଂଘର୍ଷମୟ ଜୀବନ ରହିଛି ତାଙ୍କର କିଭଳି ଭାବରେ ସିଏ ଛୋଟବେଳୁ ତାଙ୍କର ସଂଘର୍ଷ ରହିଥିଲା ଏବଂ ଯେମିତିକି କହୁଥିଲେ ସିଏ 10 ଟଙ୍କାରେ ମଧ୍ୟ ଯାଇକି ଯେଉଁଟା ଏମିତି ରମାଦେବୀ କଲେଜରେ ପଢ଼ୁଥିଲେ ତାକୁ ମଧ୍ୟ ଗୋଟିଏ କଥା କୁହାଯାଇପାରେ ଯେଭଳି ଭାବରେ ସେ ସଂଘର୍ଷରୁ ଆରମ୍ଭ କରିଥିଲେ ଗୋଟିଏ ଆଦିବାସୀ ଝିଅ ହିସାବରେ ଯେମିତି ସଂଘର୍ଷ କରିକି ସିଏ ଉଠିଥିଲେ ଏବଂ ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ତାଙ୍କୁ ଅନେକ ଦଣ୍ଡ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ କିନ୍ତୁ ତା ମଧ୍ୟରେ ଗୋଟିଏ ସୁଖ ଦେଇଛନ୍ତି ତାଙ୍କୁ ରାଷ୍ଟ୍ରପତି ପଦବୀ ପାଇଁ ବର୍ତ୍ତମାନ ମନୋନୀତ କରାଯାଇଛି ଇଏ ଗୋଟିଏ ଅତ୍ୟନ୍ତ ନିହାତି କହିବାକୁ ଗଲେ ଯେ କେବଳ ମୟୂରଭଞ୍ଜ ନୁହେଁ ଇଏ ରାଇରଙ୍ଗପୁର ମୟୂରଭଞ୍ଜ କେବଳ ସ୍ଥାନ ନୁହେଁ ଇଏ ସାରା ଓଡ଼ିଶା ପାଇଁ ଗୌରବାନ୍ୱିତ କରିଛନ୍ତି ଆକୁ କହିଲେ ଅତ୍ୟୁକ୍ତି ହେବ ନାହିଁ ନିଶ୍ଚିତ ପକ୍ଷେ ଆମେ ଦେଖିବା ସିଧାସଳଖ ମୁଁ ଚିତ୍ର ଦେଖିବାକୁ ଚାହିଁବି ଦେଖନ୍ତୁ କିଭଳି ଭାବରେ ରହିଛି ଯେଉଁ ରହିଛି ଦେଖନ୍ତୁ ଶୁଭେଚ୍ଛୁ ଯେଉଁ ଘର ରହିଛି ଦ୍ରୌପଦୀ ମୁର୍ମୁଙ୍କ ଘର ସାମ୍ନାରେ ଶୁଭେଚ୍ଛୁଙ୍କର ଛୁଆ ଛୁଟୁଛି ଯେମିତିକି ଆପଣ ଜାଣିଛନ୍ତି ଯେଉଁ ଜେଡ୍ ସୁରକ୍ଷା ତାଙ୍କୁ ଦିଆଯାଇଛି ଜେଡ୍ ସୁରକ୍ଷା ମଧ୍ୟ ତାଙ୍କର ପାଇଁ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ତାଙ୍କର ସୁରକ୍ଷା ଦିଆଯାଇପାରିବ କିଭଳି ଭାବରେ ତାଙ୍କ ସୁରକ୍ଷାର ସମସ୍ତ ବନ୍ଦୋବସ୍ତ କରାଯାଇଛି ସମସ୍ତ ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହିଁବି ନିଶ୍ଚିତ ପକ୍ଷେ ଆମ ଗହଣରେ ମଧ୍ୟ ଅଛନ୍ତି ଏଠାରେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଆମେ ସିଧାସଳଖ ତାଙ୍କଠୁ ଆଗେ କଥା ଆଲୋଚନା କରିବା ଅନେକ ତ ଶୁଭେଚ୍ଛୁ ଅଛନ୍ତି ଶୁଭେଚ୍ଛୁଙ୍କର ଶୁଭ ଛୁଟିଛି ମାନେ ଶୁଭେଚ୍ଛୁ ଭର୍ତ୍ତି ହେଇକି ରହିଛନ୍ତି ଆମେ ଆଲୋଚନା କରିବା ନିଶ୍ଚିତ ପ୍ରଥମ ପକ୍ଷରେ ଆମେ ଆରମ୍ଭ କରିବା ଆଜ୍ଞା କ'ଣ କହିବେ ଆଜି ଦ୍ରୌପଦୀ ମୁର୍ମୁ ଆପଣଙ୍କ ଅଞ୍ଚଳର ଜଣେ ମହିଳା ଆଦିବାସୀ ମହିଳା ସିଏ ଆଜି ଯାଉଛନ୍ତି ରାଇରଙ୍ଗପୁର ରାଇସୀମା ହିଲ୍କୁ କ'ଣ କହିବେ ତାକୁ ନେଇକି ଦେଖୁନ୍ ଆଜି ଗୋଟେ ଖୁସିର କଥା ଆନନ୍ଦର କଥା ଇଏ ବର୍ତ୍ତମାନ ରାଇରଙ୍ଗପୁର ଗୋଟେ ଉତ୍ସବ ମୁଖରୁ ପାଲଟି ଯାଇଛି ବର୍ତ୍ତମାନ କାଲି ପାଖରୁ ଏବଂ ଆପଣ ଦେଖୁଥିବେ ଏବଂ ଯାହାକି ମାନେ ଭାରତ ଇତିହାସରେ ଇଏ ଏକ ବିରଳ ନିଷ୍ପତ୍ତି ଏବଂ ବିଶେଷ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାଙ୍କ ପାଖରେ ଆମେ ରାଇରଙ୍ଗପୁରବାସୀ ଏବଂ ଭାରତୀୟ ଜନତା ଦଳ ତରଫରୁ ଜନତା ପାର୍ଟି ତରଫରୁ ଏବଂ ମୟୂରଭଞ୍ଜବାସୀ ତରଫରୁ ବହୁତ ଅନେକ ଅନେକ କୃତଜ୍ଞ ଧନ୍ୟବାଦ ଜଣାଉଛୁ ଏବଂ ଆଗାମୀ ଦିନରେ ସିଏ ଯେ ଏତେ ବଡ଼ ନିଷ୍ପତ୍ତି ନେବେ ବୋଲିକରି କାହାରି ବି ଆମର ଧାରଣା ନଥିଲା ଯାହା ହଉ ଆଜି ସର୍ବୋଚ୍ଚ ପଦରେ ଜଣେ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଜଣେ ଆଦିବାସୀ ମହିଳାଙ୍କୁ ଯେଉଁଠି ଜଣେ ଯିଏକି ଏଇ 2 ନମ୍ବର ୱାର୍ଡ଼ରୁ ଅତୀତରେ କର୍ପୋରେଟର ଥିଲେ ମାନେ କାଉନସିଲର ଥିଲେ ଏବଂ ଭାଇସ୍ ଚେୟାରମ୍ୟାନ୍ ହେଇଥିଲେ ସିଏ ଆଜି ଦିଲ୍ଲୀ ଯିବେ ରାଇଜାନ ହିଲ୍କୁ ଯିବେ ଏବଂ ଭାରତର ପ୍ରଥମ ନାଗରିକ ହିସାବରେ ଗଣତି ହେବେ ଏଇଟା କମ୍ ବଡ଼ ଗର୍ବ ଏବଂ ଗୌରବର କଥା ନୁହେଁ ଇଏ ମୟୂରଭଞ୍ଜ ମାଟି ଏବଂ ଆମର ଜଗନ୍ନାଥ ଦେଶ ଓଡ଼ିଶା ଦେଶ ଏବଂ ମା କିଚକେଶ୍ୱରୀ ମାଟିର ଇଏ ଗର୍ବ ଏବଂ ଗୌରବ ଆମେ ତ ବହୁତ ଖୁସି ଆମର ରାଇରଙ୍ଗପୁରବାସୀ ଆଜି ଉଲ୍ଲସିତ ଏବଂ ଆଜି ଉତ୍ସବ ମୁଖର ଆମେ କାଲି ରାତି ପାଖରୁ ଆମେ ବାଣ ଫୁଟାଇ ଆମେ ସେଲିବ୍ରେଟ୍ କରୁଛୁ ଯେଉଁଟାକି ଏତେ ଆନନ୍ଦ ମାନେ ଏଠି ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି ତାଙ୍କୁ ଶୁଭେଚ୍ଛା ଜଣାଇକରି ଯାଉଛନ୍ତି ଏବଂ ସିଏ ମଧ୍ୟ ଆଜି ସକାଳୁ ପୂଜା ଅର୍ଚ୍ଚନା କରି ସିଏ ଜଣେ ଆଧ୍ୟାତ୍ମିକ ଲାଇନ୍ର ଲୋକ ତାଙ୍କୁ ତାଙ୍କର ତପସ୍ୟା ତାଙ୍କର କର୍ମ ବଳରେ ସିଏ ଆଜି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି ତାଙ୍କୁ ନମସ୍କାର ସିଏ ଆମର ଦ୍ରୌପଦୀ ଦିଦି ଆମେ ବୋଲିକରି ଡାକୁ ତାଙ୍କୁ ସବୁବେଳେ ଏବଂ ସିଏ ବହୁତ ପରିଚୟ ଆମର ପାଖରେ ଏବଂ ରାଇରଙ୍ଗପୁରବାସୀ ପାଖରେ ବହୁତ ମିଷ୍ଟଭାଷୀ ସରଳ ଏବଂ ସିଏ ଜୀବନରେ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି ଏବଂ ରାଜନୀତିରେ ସିଏ ଯେଉଁ ଭାରତୀୟ ଜନତା ପାର୍ଟି ସହିତ ଯେଉଁ ତାଙ୍କର ବିଶ୍ୱସନୀୟତା ରଖିଥିଲେ ଏବଂ ସେଥିପାଇଁ ବୋଧେ ତାଙ୍କୁ ଯେଉଁ ରିୱାର୍ଡ଼ ଦେଇଛନ୍ତି ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ନିଶ୍ଚିତ ପକ୍ଷେ ଦେଖନ୍ତୁ ଯେମିତିକି କୁହାଯାଇପାରେ ଜଣେ ମହିଳାଙ୍କୁ କରାଯାଇଛି ଏବଂ ଏଠାରେ ଯେଉଁ କୁହାଯାଉଛି ସ୍ଥାନୀୟ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ଆନନ୍ଦିତ ଅଛନ୍ତି ଆମେ ସିଧାସଳଖ ଆଲୋଚନା କରିବା ଆଜ୍ଞା ଜଣେ ଆପଣଙ୍କ ଅଞ୍ଚଳର ଜଣେ ମହିଳା ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପଦବୀ କରାଯାଇଛି ତାଙ୍କୁ ମନୋନୀତ କରାଯାଇଛି ସେ ଆଉ ଅଳ୍ପ କିଛି ଦିନ ପରେ ଯେମିତିକି ଜଣାଯାଉଛି ଏନ୍ଡିଆରେ ଯେମିତି ମେଜରିଟି ଅଛି ନିଶ୍ଚିତ ପକ୍ଷେ ସିଏ ରାଷ୍ଟ୍ରପତି ହେବେ ଆକୁ ନେଇ କିଭଳି ଭାବରେ ଆପଣ ଦେଖୁଛନ୍ତି ଇଟ୍ସ ଅ ଭେରି ପ୍ରାଉଡ଼୍ ମୋମେଣ୍ଟ ଫର୍ ପିପଲ୍ ଅଫ୍ ଓଡ଼ିଶା ସ୍ପେଶାଲି ରାଇରଙ୍ଗପୁର ଯେଉଁ କି ଇଏ କନଷ୍ଟିଚ୍ୟୁଟ୍ କୋଇ ଜଲ୍ଦି ସେ ଜାଣତା ନିଏ ଲେକିନ୍ ଇଟ୍ସ ଅ ଭେରି ଇନ୍ସପାୟରିଙ୍ଗ ଷ୍ଟୋରି ବି ଏଜ୍ ଅ ୟଙ୍ଗଷ୍ଟର ବି ଏଜ୍ ଅ ଗର୍ଲ ରିଅଲି ଗେଟ୍ ଇନ୍ସପାୟର୍ଡ ଫ୍ରମ୍ ହର୍ ଆଣ୍ଡ ଆସ୍ପାୟର୍ ଟୁ ବି ନେକ୍ସଟ ହର୍ ସୋ ବି ରିଅଲି ୱାଣ୍ଟ ଟୁ ଥ୍ୟାଙ୍କ ହର୍ ସ୍ପେଶାଲି ଫର୍ ଗିଭିଂ ରାଇରଙ୍ଗପୁର ଗିଭିଂ ଓଡ଼ିଶା ଗିଭିଂ ଇଣ୍ଡିଆ ଗିଭିଂ ଅଲ୍ ଦି ଲେଡ଼ି ସେକ୍ସନ୍ ଅ ଭେରି ଗୁଡ଼ ଚାନ୍ସ କି ହମ୍ ବି ଗ୍ରୋଥ କର ପାଏ ସୋ ଲାଇକ୍ ସେ ସ୍କାଇ ଇଜ୍ ନଟ୍ ଅ ଲିମିଟ୍ ଥ୍ୟାଙ୍କସ୍ ଟୁ ମ୍ୟାମ୍ ନିଶ୍ଚିତ ପକ୍ଷେ ଆହୁରି ମଧ୍ୟ ଅଛନ୍ତି ଆମେ ସିଧାସଳଖ ଜଣେ ବୁଦ୍ଧିଜୀବୀ ଅଛନ୍ତି ଆମେ ଆଲୋଚନା କରିବା ସେ ରାଇରଙ୍ଗପୁରର ଆପଣ ଆଜ୍ଞା ଦ୍ରୌପଦୀ ମୁର୍ମୁଙ୍କୁ ଅତି ନିକଟରୁ ଦେଖିଛନ୍ତି କ'ଣ କହିବେ ତାଙ୍କ ବିଷୟରେ ଦ୍ରୌପଦୀ ମୁର୍ମୁ ଜଣେ ଗୋଟେ ସଫଳତାର ତଥା ତ୍ୟାଗର ଗୋଟେ ପ୍ରତିମୂର୍ତ୍ତି ସେ ଜଣେ ସେ ଯେଉଁ ଝଡ଼ ଝଞ୍ଜା ଜୀବନରେ ସବୁ ରକମ ଇଏକୁ ଫେସ୍ କରି ଆଜି ଏହି ସ୍ତରକୁ ପହଞ୍ଚି ପାରିଛନ୍ତି ତାଙ୍କର ବହୁତ କିଛି ଶିଖିବାର ଅଛି ଜଣେ ସାଧାରଣ ୱାର୍ଡ଼ ମେମ୍ବରରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି ତାପରେ ସେ ଆସିକିରି ଭାଇସ୍ ଚେୟାରମ୍ୟାନ୍ ହେଲେ ତାପରେ ମନ୍ତ୍ରୀ ଏମ୍ଏଲ୍ଏ ହେଇକି ମନ୍ତ୍ରୀ ହେଲେ ରାଜ୍ୟପାଳ ହେଲେ ବର୍ତ୍ତମାନ ଦେଶର ସର୍ବୋଚ୍ଚ ନାଗରିକ ପଦବୀ ଜଣେ ଆଦିବାସୀ ମହିଳା ଭାବରେ
ସେ ଏଇ ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି, ପଦ ମଣ୍ଡନ କରିବାକୁ ଯାଉଛନ୍ତି। ଏହା ଆମ ପାଇଁ ବହୁତ ଗର୍ବ ଗୌରବ ବିଷୟ। ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବିତ। ମୟୂରଭଞ୍ଜ ଆଜି ମୟୂରଭଞ୍ଜ ରାଇରଙ୍ଗପୁର ମାଟି ଆଜି ସାରା ଭାରତରେ ବିଶ୍ୱରେ ଆଜି ଚର୍ଚ୍ଚା ହେଉଛି ଯେ ସେ ଗୋଟେ ଗୋଟେ ସଫଳତା କାହାଣୀ। ଜଣେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଯାହା ଲେଖିଛନ୍ତି ମୋଦି, ତାଙ୍କ ଟ୍ୱିଟ୍ କରିଛନ୍ତି, ନବୀନ ପଟ୍ଟନାୟକ ବି ଟ୍ୱିଟ୍ କରିଛନ୍ତି, ସତ କଥା କରିବେ ତାହାର ଏକଦମ ସତ କଥା। ସେ ଯେଉଁ ସ୍ତରରୁ ସଂଘର୍ଷ କରିକି ଆଜି ଏତେ ଉପର ବଡ଼ ପଦବୀକୁ ଯାଇଛନ୍ତି ସେଇଟା ଏତେ ଛୋଟ କଥା ନୁହେଁ। ତାଙ୍କର ତ୍ୟାଗ ଅଛି, ତାଙ୍କ ଜୀବନରେ ବହୁତ ପାରିବାରିକ ଜୀବନରେ ଅନେକ ଝଡ଼ ଝଞ୍ଜାକୁ ଅତିକ୍ରମ କରିକି ସେ ଆଜି ଏତେ ବଡ଼ ପଦ ପଦବୀକୁ ଯାଉଛନ୍ତି। ସବୁ ଦେଶବାସୀ ବହୁତ ଖୁସି। ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଏତେ ବଡ଼ ଆମ ପାଇଁ ଖୁସି ଖବର ନେଇକି ଆସିଛି ଦ୍ରୌପଦୀ ମୁର୍ମୁଙ୍କ ଏଇ ଯେଉଁ ରାଷ୍ଟ୍ରପତି ପଦ ପାଇଁ ମନୋନୀତ ହେବା, ତାଙ୍କର ପ୍ରାର୍ଥିତ୍ୱକୁ ଆଜି ସବୁ ସମସ୍ତେ ସ୍ୱାଗତ କରୁଛନ୍ତି। ସମସ୍ତଙ୍କୁ ସେ ବି ଆଜି ଖୁସିରେ ସମସ୍ତଙ୍କ ସହିତ ମିଶୁଛନ୍ତି। ସେ ରାଷ୍ଟ୍ରପତି ପ୍ରାର୍ଥୀ ନୁହେଁ, ଗୋଟେ ସାଧାରଣ ମହିଳା ଭାବରେ ସିଏ ଘରେ ଘରେ ପରିଚିତ, ସମସ୍ତଙ୍କ ପାଇଁ ସିଏ ଗୋଟିଏ ଲୋକପ୍ରିୟ ନେତ୍ରୀ। ସିଏ ତାଙ୍କ ପାଇଁ ଆଜି ସମସ୍ତେ ଗର୍ବିତ। ତାଙ୍କର ସାଧାରଣ ଜୀବନଚର୍ଯ୍ୟା ଆଜି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ତାଙ୍କର ଭଗବାନ ତାର ବହୁତ ଉନ୍ନତି କରନ୍ତୁ, ବହୁତ ମଙ୍ଗଳ କରନ୍ତୁ, ଏଇଟା ଆମ ସମସ୍ତଙ୍କ ଇଚ୍ଛା। ଆଉ ଗୋଟେ କଥା ଆଜ୍ଞା, ଆଉ ଗୋଟେ କଥା ଦେଖନ୍ତୁ, ଯେମିତିକି ନରେନ୍ଦ୍ର ମୋଦି ବର୍ତ୍ତମାନ ପ୍ରଥମ ଥର ପାଇଁ ଗୋଟେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପଦବୀକୁ ଅଳଙ୍କୃତ କରିବାକୁ ଦେଉଛନ୍ତି, ଇଏ ଗୋଟେ ଆକୁ ଆପଣ ଯଦି ଆମେ ଚର୍ଚ୍ଚାକୁ ନେବା, ଆକୁ ଯଦି ଆମେ ତର୍ଜମା କରିବା, କିଭଳି ଭାବରେ ଦେଖୁଛନ୍ତି ଆଦିବାସୀ ସଂସ୍କୃତି, ଆଦିବାସୀ ପରମ୍ପରା ଯେମିତିକି ରହିଛି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଯେଉଁ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀଙ୍କୁ ତାଙ୍କୁ ମଧ୍ୟ ଆମର ଏମ୍ପିଙ୍କୁ ଦିଆହେଇଛି, ଏବଂ ଆଜି ଗିରିଶ ମୁର୍ମୁଙ୍କୁ ମଧ୍ୟ ବିଗତ ଦିନରେ ଦିଆହେଇଥିଲା, ଏବଂ ଆଜି ଯଦି କହିବା ଆମେ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ରାଷ୍ଟ୍ରପତି ପଦବୀ ଭାବରେ ନ୍ୟାୟ ହେଉଛି ତାଙ୍କୁ, କିଭଳି ଭାବରେ ଆକୁ କିଭଳି ଭାବରେ ଆପଣ ଦେଖୁଛନ୍ତି? ବର୍ତ୍ତମାନ ମୋଦିଙ୍କ ଯେଉଁ ତାଙ୍କର ଯେଉଁ କର୍ମଶୈଳୀ ଅଛି, ତାଙ୍କର ପ୍ରତ୍ୟେକ ଯେଉଁ ସେ ଯେଉଁ ଫୋକସ୍ରେ ଓଡ଼ିଶାକୁ ରଖିଛନ୍ତି, ଏଣେ ତାଙ୍କ ଫୋକସ୍ରେ ଓଡ଼ିଶା ଅଛି। ଓଡ଼ିଶାର ପ୍ରତ୍ୟେକ ବୁଦ୍ଧିଜୀବୀ, ଯେତେ ସବୁ ନ୍ୟାୟମୂର୍ତ୍ତି ଅଛନ୍ତି, ଯେତେ ସବୁ ସମାଜସେବୀ ଅଛନ୍ତି, ସମସ୍ତଙ୍କୁ ସିଏ ବର୍ତ୍ତମାନ କେନ୍ଦ୍ର ସ୍ତରକୁ ନେଇଗଲେଣି। ତାଙ୍କ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଗିରିଶ ମୁର୍ମୁ ହୁଅନ୍ତୁ କି ଆମର ଶକ୍ତିକାନ୍ତ ଦାସ ହୁଅନ୍ତୁ, ଆର୍ବିଆଇ ଗଭର୍ଣ୍ଣର ହୁଅନ୍ତୁ, ଯେତେ ସବୁ ଅଛନ୍ତି ଆମର ଯିଏ ଥିଲେ ଆମର ଡିଜି ଥିଲେ, ସିଏ ବି ସେମିତି ବହୁତ ଲୋକଙ୍କୁ ସେ ବର୍ତ୍ତମାନ ଓଡ଼ିଶା ତାଙ୍କ ଫୋକସ୍ରେ ଅଛି। ଆଉ ୟାଠୁ ବଡ଼ି ଉପହାର ମୋଦି ସରକାରଙ୍କ ୟାଠୁ ବଡ଼ି ଉପହାର ଆଉ କିଛି ହେଇନପାରେ। ଦ୍ରୌପଦୀ ମୁର୍ମୁଙ୍କୁ ସେ ଆଜି ମୋଦି ଏଇ ଯେଉଁ ଦ୍ୱିତୀୟ ଟର୍ମ ହେଲା, ସେ ଓଡ଼ିଶାକୁ ଏତେ ବଡ଼ ଗିଫ୍ଟ, ତାଠୁ ବଡ଼ ଗିଫ୍ଟ ବୋଧେ ଉପହାର ବୋଧେ ଓଡ଼ିଶାବାସୀଙ୍କୁ ଆଉ କିଛି ହେଇନପାରେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଆମ ପ୍ରତିନିଧି ସତ୍ରୁପା ଆମ ସହିତ ଛାତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ପୁଣି ଥରେ ସତ୍ରୁପାଙ୍କ ନିକଟକୁ ଫେରିବା। ସତ୍ରୁପା, ଆଉ କିଛି ଛାତ୍ରୀଙ୍କର ରିଆକ୍ସନ ନେବା, ଯେମିତିକି ଜଣେ ମହିଳା ହିସାବରେ ଆଦିବାସୀ ଶ୍ରେଣୀର ମହିଳା, ଖାସ କରି ସେତେବେଳେ ସମୟରେ କେତେ ସେଠାରେ ଆଦିବାସୀମାନଙ୍କୁ ବା ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଏ ପାଠ ପଢ଼ିବା ପାଇଁ, ଏକଥା ସମସ୍ତେ ଜାଣିଛନ୍ତି ନା? ସେତେବେଳେ ସେତେ କିଛି ଫ୍ୟାସିଲିଟି ଥିଲା, କିନ୍ତୁ ତା ଭିତରେ ସେ ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି, ଭିନ୍ନ ପରିଚୟ, ଏବଂ କୁହାଯାଇପାରେ ଯେ ନିରନ୍ତର ସଂଘର୍ଷ ଆଉ ସକ୍ରିୟତା ଦ୍ରୌପଦୀଙ୍କ ଜୀବନର ମୂଳ ମନ୍ତ୍ର। ଏଥିରୁ କ'ଣ ଛାତ୍ରୀମାନେ ଶିକ୍ଷା ପାଉଛନ୍ତି? ନିହାତି ଭାବରେ ଏଇ ରମାଦେବୀ ବିଶ୍ୱବିଦ୍ୟାଳୟରେ ହିଁ ସେ ପାଠ ପଢ଼ିଛନ୍ତି, ଆଉ ସେତେବେଳେ ଯେତେବେଳେ ରହିଥିଲା। ବର୍ତ୍ତମାନ ଯଦି ଦେଖିବା ରମାଦେବୀ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଯେଉଁ ରହିଛି ଏବେ ତା'ର ଧୀରେ ଧୀରେ ଯାହା ରହିଛି ଫେସିଲିଟି କଥା ଯଦି କହିବା, ଧୀରେ ଧୀରେ ବଢ଼ି ସାରିଲାଣି ଏବଂ ଧୀରେ ଧୀରେ ଉନ୍ନତି ଆଡ଼କୁ ମଧ୍ୟ ଯାଉଛି। କିନ୍ତୁ ସେହି ସମୟର ଯଦି କଥା କହିବା ରମାଦେବୀ ବିଶ୍ୱବିଦ୍ୟାଳୟରେ, ଯଦି କହିବା ପୂର୍ବତନ ମାନେ ପର ରମାଦେବୀ ବିଦ୍ୟାଳୟ ଏବଂ ବର୍ତ୍ତମାନର ବିଶ୍ୱବିଦ୍ୟାଳୟ ଯେଉଁ ରହିଛି, ବିଶ୍ୱବିଦ୍ୟାଳୟରେ ଆକାଶ ପାତାଳର ଫରକ ରହିଛି। ସେହି ସମୟରେ ହଷ୍ଟେଲରେ ଆସିବା, ରହିବା, ପାଠ ପଢ଼ିବା, ଆଉ ଇଏ ଆଉ ସଂଘର୍ଷର ଅନ୍ୟ ନାଁ ହେଉଛି ଦ୍ରୌପଦୀ ମୁର୍ମୁ। କ'ଣ କହିବେ ମ୍ୟାଡ଼ାମ? ଦେଖନ୍ତୁ, ସିଏ ତାଙ୍କ ଲାଇଫ୍ରେ, ତାଙ୍କ ଜୀବନରେ ସେ ବହୁତ ସଂଘର୍ଷ କରିଛନ୍ତି। ଆମେ ଯେତେବେଳେ ଜାଣିଲୁ ଯେ ସେ ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଯେହେତୁ ଆମେ ମାତ୍ର ଏଇଠି ଆମର କରୋନା ସମୟରେ ଆମେ ବର୍ଷେ ଆମର ଗ୍ୟାପ୍ ହେଇଥିଲା, ଆମେ ଏତେ କଥା ଜାଣିବି ନଥିଲୁ। ଏବେ ହିଁ ଆମେ କଲେଜ ଆସିକି ପଢ଼ୁଛୁ, ଏଇଟା ଆମର ହେଉଛି ଦ୍ୱିତୀୟ ବର୍ଷ, ଯେହେତୁ ଆହୁରି ଗୋଟେ ବର୍ଷ ରହିଲାଣି। ଆମେ ଏବେ ଜାଣିଲୁ ଯେ ଦ୍ରୌପଦୀ ମୁର୍ମୁ ସିଏ ହେଉଛନ୍ତି ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ ଅଟନ୍ତି, ଏବଂ ସିଏ ଏକ ଶିକ୍ଷକ ବି ଥିଲେ। ତା ପରବର୍ତ୍ତୀ ସମୟରେ ସେ ରାଜନୀତିରେ ପଶିଥିଲେ, ତାପରେ ସେ ଗୋଟେ ଏକ ଏବଂ ବିଧାୟକ ହେଇଥିଲେ, ତାପରେ ରାଜ୍ୟପାଳ ହେଇଥିଲେ ଝାଡ଼ଖଣ୍ଡର, ତାପରେ ସେ ରାଷ୍ଟ୍ରପତି ଭାବେ ତାର ଚୟନ ହେଇଛନ୍ତି। ଆମକୁ ଏଇଟା ଶୁଣିକି ଜାଣିକି ଏତେ ଖୁସି ଲାଗୁଛି, ଆଉ ଏଇଟା ଆମ ପାଇଁ ଏତେ ଗର୍ବ, ଆଉ ସେ ପ୍ରେରଣାର ଉଦାହରଣ ହେଇପାରୁଛନ୍ତି ଆମ ସମସ୍ତଙ୍କ ପାଇଁ, କେବଳ ମୋ ପାଇଁ ନୁହେଁ, ଏହା ଟୋଟାଲ ଓଡ଼ିଶାବାସୀ, ଟୋଟାଲ ଭାରତ ପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପ୍ରତ୍ୟେକ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରୀମାନେ ବହୁତ ଗର୍ବ ଅନୁଭବ କରୁଛନ୍ତି ଯେ ଦ୍ରୌପଦୀ ମୁର୍ମୁ ସିଏ ଆମ ପାଇଁ ଏକ ଉଦାହରଣ ହେଇଯାଇଛନ୍ତି, ସେ ଆମ ପାଇଁ ଏକ ଉତ୍ସାହର ଉଦାହରଣ।
ମ୍ୟାଡ଼ାମ୍ ସେତେବେଳେ ଯଦି କହିବା ସେହି ସମୟରେ ମହାବିଦ୍ୟାଳୟ ଥିଲା, ମହାବିଦ୍ୟାଳୟରେ ସେ ଶିକ୍ଷା ଲାଭ କରିଛନ୍ତି ଆଉ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ହୋଇସାରିଛି, କ'ଣ କହିବେ ଆପଣମାନଙ୍କ ପାଇଁ କେତେ ଇନ୍ସପିରେସନ୍, କେତେ ପ୍ରେରଣାର ଉତ୍ସ ଆଉ କେତେ ଖୁସି ଲାଗୁଛି? ଖୁସି ତ ବହୁତ ଲାଗୁଛି, କହିବାକୁ ଗଲେ ସେ ଆମ କଲେଜର ଥିଲେ ତ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ତାଙ୍କର ଯେଉଁ ସଂଘର୍ଷମୟ ଜୀବନଯାପନ ବିଷୟରେ ଏବେ ଆମେ ଜାଣିନଥିଲୁ, ଯେହେତୁ ଆମେ ଏବେ କଲେଜ ଆସିଛୁ ତ ଗୋଟେ ବର୍ଷ କରୋନାରେ ଗ୍ୟାପ୍ ଥିଲା ତ ତାଙ୍କ ବିଷୟରେ ଆମେ ଜାଣିନଥିଲୁ, ଏବେ ହିଁ ନ୍ୟୁଜ୍ରେ ଆସିଲା ପରେ ଆମେ ଜାଣୁଛୁ। ତ ତାଙ୍କ ବିଷୟରେ ଆମେ କହିବାକୁ ଗଲେ ଆମେ ବହୁତ ଖୁସି ଲାଗୁଛି ସେ ଯେହେତୁ ଆମ କଲେଜର ଥିଲେ। ମ୍ୟାଡ଼ାମ୍ ସେହି ସମୟରେ ଆସିଥିଲେ, ହଷ୍ଟେଲରେ ରହିଥିଲେ, ପାଠ ପଢ଼ୁଥିଲେ ଏବଂ ଉଚ୍ଚ ଶିକ୍ଷା ଯାହା ବି ଲାଭ କରିଛନ୍ତି ଆପଣଙ୍କ କଲେଜରୁ ଲାଭ କରିଛନ୍ତି, ଆପଣଙ୍କ ବିଶ୍ୱବିଦ୍ୟାଳୟରୁ ଲାଭ କରିଛନ୍ତି, ନିହାତି ଭାବରେ ଯଦି କହିବା ସାରା ଯେଉଁ ରହିଛି ବିଶ୍ୱବିଦ୍ୟାଳୟ ପାଇଁ ଏକ ଖୁସିର ମୁହୂର୍ତ୍ତ, କ'ଣ କହିବେ ୟାକୁ ନେଇକି ଯେଉଁ ରହିଛନ୍ତି ବାକି ଯେଉଁ ଷ୍ଟୁଡେଣ୍ଟମାନେ ରହିଛନ୍ତି, କାଲିଠୁ କ'ଣ କ'ଣ ସବୁ ଚର୍ଚ୍ଚା ହେଉଛି ହଷ୍ଟେଲ ଗୁଡ଼ିକରେ? ନିହାତି ଭାବରେ ଆମେ ତ ରିସେଣ୍ଟଲି ଜାଣିବାକୁ ପାଉଛୁ ଏଇ କଥା ବିଷୟରେ, ତ ସିଏ ଗୋଟେ ସମସ୍ତଙ୍କ ପାଇଁ, ଆମ ସବୁ ପିଲାଙ୍କ ପାଇଁ ସିଏ ଗୋଟେ ଇନ୍ସପିରେସନ୍ ଭାବରେ କାମ କରୁଛନ୍ତି ଏବେ। କାରଣ ଏଇଟା ଗୋଟେ ଛୋଟ କଥା ନୁହେଁ କି ନିଜେ ଷ୍ଟ୍ରଗଲ୍ କରିକି ସେତେ ପର୍ଯ୍ୟନ୍ତ ବାଟ ମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯାଇ ପହଞ୍ଚିବା, ଏଇଟା ଗୋଟେ ଛୋଟ କଥା ନୁହେଁ। ତ ସେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଇନ୍ସପିରେସନ୍ ଭାବରେ କାମ କରୁଛନ୍ତି, ଆଉ ଆମେ ସମସ୍ତେ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମ ବିଶ୍ୱବିଦ୍ୟାଳୟର ଛାତ୍ରୀ ଯାଇକି ଆଜି ରିପ୍ରେଜେଣ୍ଟ କରୁଛନ୍ତି ପୁରା ଟୋଟାଲ୍ ଭାରତକୁ। ଯଦି ମ୍ୟାଡ଼ାମ୍ ଦେଖନ୍ତୁ, ଇଏ ଓଡ଼ିଶାରୁ ଯଦି କହିବା, ଓଡ଼ିଶାରୁ ପ୍ରଥମ ଥର କରିକି ଜଣେ ମହିଳାଙ୍କ ନାଁକୁ ଯେଉଁ କୁହାଯାଇଛି ରାଷ୍ଟ୍ରପତିଙ୍କ ପାଇଁ, ରାଷ୍ଟ୍ରପତି ପଦବୀ ପାଇଁ ଚୟନ କରାଯାଉଛି, ତ ୟାକୁ ନେଇକି କେମିତି ମନ ଭିତରେ କେତେ ମାନେ କେତେ ଖୁସି ଲାଗୁଛି, କେତେ ଗର୍ବ ଲାଗୁଛି? ଏହି ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ, ସେତେବେଳେ ମହାବିଦ୍ୟାଳୟ ଥିଲା ଏବଂ ହଷ୍ଟେଲରେ ରହୁଥିଲେ, ପାଠ ପଢ଼ୁଥିଲେ, ଆଉ ସେତେବେଳେ ଯଦି କହିବା ଆଦିବାସୀ ଝିଅମାନଙ୍କୁ ସେତିକି ପ୍ରାୟୋରିଟି ଦିଆଯାଉନଥିଲା, ଗାଁରୁ ଆସିବା ମୟୂରଭଞ୍ଜ ଭଳି ଏକ ଉପାନ୍ତ ଇଲାକାରୁ ଆସିକି ଏଇଠି ପାଠ ପଢ଼ିଛନ୍ତି, ଶିକ୍ଷୟତ୍ରୀ ଥିଲେ, କ'ଣ କହିବେ? ମତଲବ ଅଭି ଜିତନା ଏସ୍ସି ଏସ୍ଟି ମତଲବ ଜିତନା ପ୍ରାୟୋରିଟି ଦିଆ ଯା ରହା ହେ ପହେଲେ ନହିଁ ଥା, ଉନକା ଯୋ ୟାତ୍ରା ଥା ବହୁତ ହି ସଂଘର୍ଷମୟ ଥା, ମତଲବ ପଲିଟିସିଆନ ବନି ଫିର ଯାକେ ରାଷ୍ଟ୍ରପତି କେ ଲିଏ ଅଭି ଚୟନିତ ହୁଇ ହେ, ରାଷ୍ଟ୍ରପତି କେ ଲିଏ ଅଭି ଯୋ ଚୟନିତ ହୁଇ ହେ। ବିଲକୁଲ ସତ୍ରୁପା, ବର୍ତ୍ତମାନ ସମସ୍ତ ମହିଳାଙ୍କ ପାଇଁ ଗୋଟେ ବଡ଼ ପ୍ରେରଣା, ଏବଂ ପରବର୍ତ୍ତୀ ସମୟରେ ଟିକେ ଅଟକାଇବି, ପରବର୍ତ୍ତୀ ସମୟରେ ଫେରିବି, ଆଲୋଚନା କରିବ ଆଉ କିଛି ଛାତ୍ରୀଙ୍କ ସହିତ। କିନ୍ତୁ ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି ରାଇରଙ୍ଗପୁରରୁ, ରଞ୍ଜନଙ୍କ ନିକଟକୁ ପୁଣି ଥରେ ଫେରିବି। ରଞ୍ଜନ, ଆଉ କିଛି ଶୁଭେଚ୍ଛୁମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ତାଙ୍କ ସଂଘର୍ଷମୟ କାହାଣୀକୁ କେତେ ନିକଟରୁ ଏମାନେ ଦେଖିଛନ୍ତି? ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ବିଗତ ବହୁତ ସମୟରେ ଚର୍ଚ୍ଚା ମଧ୍ୟ କଲେଣି ଏବଂ କଥା ମଧ୍ୟ ହେଲେଣି, ଆମେ ଆହୁରି ମଧ୍ୟ ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା। ଆଜ୍ଞା, ଦ୍ରୌପଦୀ ମୁର୍ମୁ ଆପଣଙ୍କ ଅଞ୍ଚଳର ଜଣେ ଆଦିବାସୀ ନେତ୍ରୀ ଏବଂ ଏଠାରୁ ସିଏ 1997 ଏଇଠାରୁ ସିଏ ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭ କରୁଥିଲେ, ଯଦିଓ ସିଏ ଶିକ୍ଷାବିତ ଭାବରେ କାମ କରୁଥିଲେ ଏବଂ କିଛି ସମୟ ପାଇଁ ସିଏ ଯଦି ବି ଚାକିରି କରୁଥିଲେ, ତାପରେ ଆସିକି ଏଠାରେ ଶିକ୍ଷାବିତ ଭାବରେ ଥିଲେ ଏବଂ ତାପର ପର୍ଯ୍ୟାୟରେ ଏଠାରେ ନେତ୍ରୀ ଭାବରେ ଆପଣମାନେ ଦେଖିଛନ୍ତି, ତାଙ୍କୁ ଅତି ନିକଟରୁ ଆପଣମାନେ ଦେଖିଛନ୍ତି, ତାଙ୍କ ବିଷୟରେ କ'ଣ ଆପଣମାନେ ଜାଣିଛନ୍ତି, ତାଙ୍କ ବିଷୟରେ କିଭଳି ଭାବରେ ତାଙ୍କୁ ଦେଖୁଛନ୍ତି ବର୍ତ୍ତମାନ? ଦେଖନ୍ତୁ, ଦ୍ରୌପଦୀ ସବୁବେଳେ ଆମ ପାଇଁ ଦିଦି, ସେ ଯେତେବେଳେ ପଦବୀ ପାଆନ୍ତୁ ନା କାହିଁକି, ତାଙ୍କୁ ଆମେ ସବୁବେଳେ ଦିଦି ଡାକୁ, କାହିଁକିନା ସେ ଆମ ସହିତ ଅତପ୍ରତ ଭାବ ଜଡ଼ିତ, ସେ ଆମ ସହିତ ସବୁବେଳେ ମିଶିକି ରହିଛନ୍ତି, ଆମର ଏ ଅଞ୍ଚଳର ବିକାଶ ପାଇଁ ସେ ସବୁବେଳେ କର୍ତ୍ତବ୍ୟ କରିଆସିଛନ୍ତି। ସେ ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି, ମାନେ ଗ୍ରାଜୁଏସନ୍ ପରେ ପରେ ସେ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷାବିତ ହିସାବରେ ଶିକ୍ଷକତା ଆରମ୍ଭ କରିଥିଲେ, ତାପରେ ପରେ ସେ କାଉନସିଲର ଭାବରେ 2 ୱାର୍ଡ଼ରୁ 3 ହୋଇ ସେ ସେତେବେଳେ ଆପଣଙ୍କର ଭାଇସ୍ ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ପଦବୀରେ ଥିଲେ, ତାପରେ ପରେ ସେ ନିର୍ବାଚନ ଲଢ଼ି MLA ହେଲେ, MLA ପରେ ପରେ ସେ ଆପଣଙ୍କର 2 ପଦବୀ ପାଇଛନ୍ତି, ମତ୍ସ୍ୟ ପଶୁପାଳନ ଏବଂ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟର ପଦବୀ ପାଇକି ସେ ଗୌରବର କଥା। ଏବଂ ଯେହେତୁ ଜଣେ ଆଦିବାସୀ ମହିଳା ଦେଶର ପ୍ରଥମ ନାଗରିକ ହିସାବରେ ବା ପ୍ରଥମ ନାଗରିକ ହେବା ପାଇଁ ଯାଉଛନ୍ତି, ବର୍ତ୍ତମାନ ପ୍ରାର୍ଥୀ ଭାବରେ ତାଙ୍କୁ ମନୋନୀତ କରାଯାଇଛି ଏବଂ ୟା ପରେ ସିଏ ରାଷ୍ଟ୍ରପତି ହେବେ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ସୁନିଶ୍ଚିତ ଏକ ପ୍ରକାରର। କିନ୍ତୁ କଥା ହେଉଛି ଯେ ସଂଘର୍ଷମୟ କାହାଣୀ ଭିତରେ ଆଜି ସେ ନିଜକୁ ବଞ୍ଚାଇ ରଖିଛନ୍ତି, ନିରନ୍ତର ସଂଘର୍ଷ, ନିରନ୍ତର ସକ୍ରିୟତା ଦ୍ରୌପଦୀ ମୁର୍ମୁଙ୍କ ଜୀବନର ମୂଳମନ୍ତ୍ର, ଏବଂ ସରଳତାର ଚରମରେ ପହଞ୍ଚିବା ପରେ ତାଙ୍କ ଶିଷ୍ଟତା ବର୍ତ୍ତମାନ ତାଙ୍କର ଇଏ ସବୁ ଗୁଣ ଶିଷ୍ଟତାରେ ପରିଣତ ହୋଇଛି। ନିଶ୍ଚିତ ଭାବରେ ତାଙ୍କ ଭିତରେ ଥିବା ଯେଉଁ ଦୁଃଖ କଷ୍ଟ, ହୁଏତ ସେ ମୁହଁରେ ହସୁଛନ୍ତି, କିନ୍ତୁ ପଛପଟେ ଯିଏ ଗୋଟେ ସଂଘର୍ଷମୟ ଜୀବନ ରହିଛି ଏ କଥାକୁ ବୋଧ ହୁଏ ଖୁବ୍ କମ୍ ଅନୁଭବ କରିଥିବେ। କିନ୍ତୁ ଆଜି ସାରା
ଦେଶ ଆଜି ଚର୍ଚ୍ଚା କରୁଛି ଦ୍ରୌପଦୀ ମୁର୍ମୁଙ୍କୁ ନେଇ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ, ଏବଂ ସତ୍ରୂପ ଆପଣଙ୍କୁ ଧନ୍ୟବାଦ ଆପଣଙ୍କର ତମାମ ଚିତ୍ର ଏବଂ ଆଲୋଚନା ପାଇଁ। ତେବେ ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ଏଠି ରଖୁଛୁ। ନମସ୍କାର।